ତାସଲାର ଦୋକାନରୁ ଘୋଳ ଦହି ପ୍ୟାକେଟ ଗୋଟେ ନେଇ ଆସିଲି, ତ ଯାଉଛେ ଆକୁ ଏବେ ପଖାଳରେ ପକେଇକି ଖାଇବି। ପଖାଳ ଭାତ, ତା ସହିତ ଅଛି ଆଳୁ ଭର୍ତ୍ତା, ଏଠି ଅଛି ଆମର ପୋଟଳ ଆଳୁ କଷା, ଏଠି ଆମର ବଡ଼ି, ଲେମ୍ବୁ ଆଉ ରସୁଣ, ଲଙ୍କା ଗୋଟେ ପାଗ ଚକଡ଼ା ହେବ, ଆଉ ଏଠି ଆମ୍ବ। ତ ଦହି ପକେଇଦେବା। ବର୍ତ୍ତମାନ ମୋର ଏବେ ପିଠଉକୁ ରେଡ଼ି କରିଦେଇଛି, ଆଉ ତ କାଟି ଦେଇଛି ପିଆଜ ଆଉ କଞ୍ଚା ଲଙ୍କା, ତା ଉପରେ ପକେଇ ଦେଇଛି ଜିରା, ଗୋଟା ଜିରା ଦେଖିପାରୁଥିବେ, ଆଉ ଲଙ୍କା ଗୁଣ୍ଡ, ଲୁଣ, ଚକୁଳି ଗୋଟେ ଜିନିଷ, ଯେତେ ତେଲ ମରିବା ସେତେ ଭଲ ଲାଗିବ। ତ ଆକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ ପ୍ରାୟ ଏମିତି ଚକୁଳି ବନାଉଥିବେ, ଏପଟେ ବନା ଚାଲିଛି, ଏପଟେ ଖିଆ ବି ଚାଲିଛି, ପୁରା ଗରମ ଗରମ ଚକୁଳି ଓହ୍ଲେଇବ ତ ଖାଇବେ ଯେଉଁ ମଜା, ମସ୍ତ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ଆନାଦର ବ୍ଲଗ୍। ତ ସାଙ୍ଗମାନେ ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ତ ଟାଇମ୍ ହେଇଗଲାଣି 6:50। ତ ବର୍ତ୍ତମାନ ଏବେ ଭାତ ବସେଇ ଦେଇଛି, ଆଉ ସେ ପାଣି ବି ତାତି ହେଇଥିଲା, ତ ଭାତରେ ଚାଉଳ ପକେଇ ଦେଇଛି, ତ ଚାହା ଏପଟେ ବସେଇଛି। ତ ଚାହା ହେଇଗଲା ପରେ ତ ଆଜି ବି ପଖାଳ ଖିଆ ହେବ, ତ ଏଇନା ଯେଉଁ ଆଜ୍ଞା ଖରା ହେଉଛି, ପଖାଳ ହିଁ ଖିଆ ହେଉଛି। ତ ପଖାଳ ପାଇଁ ଦେଖିବା କ'ଣ ବନେଇବା, ତ ଆଳୁ ଭର୍ତ୍ତା ଟିକେ ବନେଇଦେବା, ଆଉ ଯଦି ହେବ ଟିକେ ବଡ଼ି ଟିକେ ଚୁରିବା, ବଡ଼ି ଚୁରା ଟିକେ ବନେଇବା, ଆଉ ତା ସହିତ ପୋଟଳ ଆଉ ଆଳୁ ଯଦି ହେବ ଟିକେ କଷା ବନେଇଦେବା। ତ ଦେଖିବା ପୋଟଳ ଗୁଡ଼ା ବି ଶୁଖିଯାଉଛି, ତ ତାକୁ ବି ବନେଇଦେବା। ତ ଯାଏ ରୋଷେଇବାସ ଆରମ୍ଭ କରିବା। ପୋଟଳ ଗୁଡ଼ା ରହିକି ମାନେ ପାଚିଗଲାଣି, ତ ତାକୁ କାଟିଦେଲି, ତ ପୋଟଳ ଟିକେ କଷା ବନେଇଦେବା, ଆଉ ବଡ଼ି ଟିକେ ଭଜା, ବଡ଼ି ଚୁରା ବନା ହେବ। କଡ଼େଇ ଗରମ ହେଇଗଲାଣି, ଏବେ ପୋଟଳ ଭାଜିଦେବା। ଏଠି ପୋଟଳ ବଢ଼ିଆ ଭାବରେ ଏବେ ଭାଜି ଦେଇଛି, କାଢ଼ି ଦେଇଛି, ତ ଏବେ ଯାଉଛି ଭାଜି ଦେଇ ଆମର ବଡ଼ି, ମସଲା ମସଲି ରେଡ଼ି କରୁଛି, ଆଉ ତାପରେ କଷା ହେବ ପୋଟଳ। ତ ଏବେ ଗରମ ହେଇଗଲାଣି ତେଲ, ଏବେ ବଡ଼ି ଭାଜିଦେବା। ତାପରେ ଦେଶୀ ବିରି ବଡ଼ି ଅଛି, ଘରୁ ଆଣିଥିଲି, ସରିଗଲାଣି, ତ ଯିବି ତ ପୁଣି ରଜକୁ, ତ ଯଦି ହେବ ପୁଣି ବଡ଼ି ନେଇକି ପଳେଇ ଆସିବି। ଟିକେ ତେଲ ପଡ଼ିବ, ଏଇଟା ରସୁଣ କଞ୍ଚା ଲଙ୍କା ପଡ଼ିକି ବଢ଼ା କି ବଡ଼ି ଚୁରା ହେବ। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଚାଲିଛି ରୋଷେଇ ଚାଲିଛି, ତ ପୋଟଳ ଆଳୁକୁ ଭାଜିକି ରଖିଦେଇଛି, ତ ବଡ଼ି ବି ଭାଜି ଦେଇଛି, ବଡ଼ି ଚୁରା ହେବ। ତ ଏବେ ହେଉଛି ଟିକେ ଆଳୁ ଭର୍ତ୍ତା ବନେଇଦେବି, ତାପରେ ମସଲା ମସଲି ରେଡ଼ି କରିକି ତାପରେ ପୋଟଳ ଆଳୁ କଷା ବନେଇବା। ଏବେ ଆଳୁ ଭର୍ତ୍ତା ବନେଇଦେବା। ଏବେ ପୋଟଳ କଷା ପାଇଁ ମସଲା ରେଡ଼ି ହେଇଗଲାଣି, ତ ଏବେ ପୋଟଳ ଆଳୁ ପକେଇକି କଷିଦେବା। ମାନେ ଗରମ ଏତେ ଜୋର, ମାନେ ପୁରା ଝାଳରେ ପୁରା ବୁଡ଼ିଗଲାଣି, କେମିତି ଜଲ୍ଦି ରୋଷେଇ ସାରିବା। ତ ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ରୋଷେଇ ସରିଯିବ। ବର୍ତ୍ତମାନ ମୋର ପୋଟଳ କଷା ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ କଷା ହେଇଛି, ତ ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍। ପୁରା ଯେଉଁ ଆଜ୍ଞା ଗରମ ହେଉଛି, ଯାହା ତା ଭିତରେ ମୋର ରୋଷେଇ ସରିଗଲା, ତ ଏବେ ଯାହା ଟିକିଏ ଗାଧେଇ ପାଧେଇ ଟିକିଏ ପଳେଇ ଆସେ, ତାପରେ ଖାଇକି ପୁଣି ବାହାରିବା। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସାରିକି ତ ପଳେଇ ଆସିଲି, ତ ଯାଉଛି ଏବେ ଟିକେ ବଡ଼ି ଚୁରିଦେବା। ତ ବଡ଼ି ଭାଜିକି ରଖିଥିଲି, ଚୁରିନି, ଯାଉଛି ଚୁରିକି ବାଢ଼ିବା ପଖାଳ ଖାଇବା। ତ ଏଠି ବଢ଼ାବଢ଼ି ହେଇଗଲା, ପଖାଳ କଂସେ, ତା ସାଙ୍ଗକୁ ପଖାଳ ସାଇଡ଼ ଆଇଟମ୍। ତ ସାଙ୍ଗମାନେ ବର୍ତ୍ତମାନ ଏବେ ମୋର ପଖାଳ କଂସା ପୁରା ରେଡ଼ି ହେଇଗଲା, ତ ବର୍ତ୍ତମାନ ଏବେ ଖାଇବା, ଖାଇସାରିକି ବାହାରିବା। ଦେଖନ୍ତୁ ଏଠି ପୁରା କଂସେ ପଖାଳ, ସେ ପଖାଳ ସାଙ୍ଗକୁ ଅଛି ବଡ଼ି ଚୁରା, ଆଉ ଏଠି ଆଳୁ ଭର୍ତ୍ତା, ପୋଟଳ ଆଳୁ କଷା, ଆଉ ଆମ୍ବ, ବାସ୍। ତ ଏବେ ଖାଇବା ଆରମ୍ଭ କରିବା। ପଖାଳ ଭାତ ଗୋଟେ ଏମିତି ଜିନିଷ, ଯାହା ବି ହେବ ପଖାଳ ସାଙ୍ଗେ ଖାଇଯିବ, ସ୍ପେଶିଆଲି ପଖାଳ ସାଙ୍ଗକୁ ଟିକେ ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା ହେଲେ ହେଲା। ବଡ଼ି ଚୁରା ତ ମେନ୍ ପଖାଳ ସାଙ୍ଗକୁ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:45 ପାଖାପାଖି, ତ ବର୍ତ୍ତମାନ ବାହାରିଲେଣି, ଅଫିସ୍ ବାହାରିଲେଣି, ତ ରେଡ଼ି ହେଇଗଲାଣି, ତ ଏବେ ଯାଉଛି ଅଫିସ୍, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ ଦେଖା ହେବା, ବାଏ। ତ ସାଙ୍ଗମାନେ ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ରେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ତ ଆସିଲା ବେଳେ ଦୋକାନରୁ ଘୋଳ ଦହି ପ୍ୟାକେଟ୍ ଗୋଟେ ନେଇ ଆସିଲି, ତ ଯାଉଛି ଆକୁ ଏବେ ପଖାଳରେ ପକେଇକି ଖାଇବି, ତ ଯାଉଛି ଏବେ ବଢ଼ାବୁଡ଼ି କରିଦିଏ, ତାପରେ ଖାଇକି ପୁଣି ବାହାରିବା, ଆଉ ଚାଲିଛି ଏଇ ତ ଜୀବନ, ଦକ୍ଷିଣୀ ପବନ। ଆଉ ମୋର ଏବେ ବଢ଼ାବଢ଼ି ଏବେ ସରିଯାଇଛି, ତ ପଖାଳ ଭାତ, ତା ସହିତ ଅଛି ଆଳୁ ଭର୍ତ୍ତା, ଏଠି ଅଛି ଆମର ପୋଟଳ ଆଳୁ କଷା, ଏଠି ଆମର ବଡ଼ି, ଲେମ୍ବୁ ଆଉ ରସୁଣ, ଲଙ୍କା ଗୋଟେ ପାଗ ଚକଡ଼ା ହେବ, ଆଉ ଏଠି ଆମ୍ବ। ତ ଦହି ପକେଇଦେବା। ତ ଘୋଳ ଦହି ଟିକେ ପଡ଼ିଗଲା ପଖାଳରେ,
ଗୋଟେ ମଜା ଆସିଯିବ। ଦହି ପଖାଳ ହେଇଗଲା, ଏଇଟା ଗୋଟେ ବଡ଼ି ପାଗ ବନା ହେବ। ମୁଠେ ପଖାଳରେ ପେଟ ଶାନ୍ତି। ଦହି ପଖାଳ ବଡ଼ି ପାଗଟା ମସ୍ତ ହେଇଛି। ଆଉ ତା ସହିତ ତ ପୁରା ମାଲ ମହୁ ଆମ୍ବ। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଅଫିସରୁ ଆସିକି ପହଞ୍ଚିକି ତ ଭିଡ଼ିଓଟାକୁ ମାନେ କାଲିର ଭିଡ଼ିଓଟାକୁ ତ ପବ୍ଲିକ୍ ମାରିଲି। ତ ପବ୍ଲିକ୍ ମାରିସାରିକି ତ ବର୍ତ୍ତମାନ ଏବେ ପଳେଇ ଆସିଛି କିଚେନ୍କୁ। ଆଉ ତ ଏବେ ଯାଉଛି ବନେଇବି ଡିନର ଖାଇବା। ରାତିରେ ଖାଇବା କ'ଣ ଆଜି ହେବ? ସକାଳୁ ମୁଁ ବତୁରାଇ ଦେଇଥିଲି ଆମର ବିରି ଚାଉଳ ଗୁଣ୍ଡ, ତ ବୋଉ ଦେଇଥିଲା ଗୁଣ୍ଡ କରିକି, ତ ସେଆକୁ ବତୁରାଇ ଦେଇଥିଲି। ତ ସିଏ ଏବେ ପୁରା ଫୁଲି ଯାଇଛି, ଆଉ ତ ସେଥିରୁ କିଛି କାଟିକି ନେବା। ଆଉ ତ ଚକୁଳି ବନେଇବା, ହଉ ତ ପିଆଜ ଆଉ କଞ୍ଚା ଲଙ୍କା ହେରିକା ପକେଇକି ବଢ଼େଇ ଗୋଟେ ଚକୁଳି ବନେଇବା ଖାଇ। ତ ଦେଖନ୍ତୁ ରହିଛି, ଏଇଟା ରହିଛି ସେ ପିଠଉ କଂସା, ଇଏ ମାନେ ଅଧ କଂସା ଖଣ୍ଡେ ଥିଲା, ମାନେ ପୁରା ଫୁଲିକି ଦେଖନ୍ତୁ କେମିତି ହେଇଯାଇଛି, ଦେଖନ୍ତୁ କେତେ ପୁରା ଫୁଲି ଯାଇଛି। ତ ମୋର ଯେତିକି ଦରକାର ସେତିକି କାଢ଼ିବା, ବାକି ରଖିଦେବା, ଅଳ୍ପ ନେଇଯିବା ତ ଏବେ ପିଠା ବନେଇବା ପାଇଁ। ଆଜି ପିଆଜ ଚକୁଳି ବନେଇବା, ଯେତେ ଯାହା ହେଲେ ବଟା ହେଇଥିବା ଯେଉଁ ବିରି ଚାଉଳ ଗୁଣ୍ଡ ମାନେ ଡିଫରେନ୍ସ ବହୁତ, ମାନେ ବଟାଟା ବହୁତ ବଢ଼ିଆ ଲାଗେ, ସ୍ମେଲଟା ତାର ଅଲଗା। ତ ସାଙ୍ଗ ମୋର ଏବେ ପିଠଉକୁ ରେଡ଼ି କରିଦେଇଛି, ଆଉ ତ କାଟିଦେଇଛି ପିଆଜ ଆଉ କଞ୍ଚା ଲଙ୍କା, ତା ଉପରେ ପକେଇ ଦେଇଛି ଜିରା, ଗୋଟା ଜିରା ଦେଖିପାରୁଥିବେ, ଆଉ ଲଙ୍କା ଗୁଣ୍ଡ, ଲୁଣ। ତ ଏଇଟାକୁ ଏବେ ବଢ଼ିଆ ଭାବରେ ମିକ୍ସ କରିଦେବା। ତ ପିଆଜ ଚକୁଳି ବନେଇବି। ତ ବର୍ତ୍ତମାନ ଏବେ ତାୱା ବସେଇ ଦେଇଛି, ତାୱା ପୁରା ଗରମ ହେଇଗଲାଣି, ତ ଦେଖିବା ଉଠୁଛି କି ନାହିଁ, କାରଣ ରୁଟି ହେଇଛି, ଦେଖାଯାଉ ଉଠିବ କି ନାହିଁ। ବେଶୀ ପତଳା ବି କରିବନି, କାଳେ ଉଠିବନି, ଟିକେ ମୋଟା କରୁଥିବା। ତ ଏବେ ତା ଦେହରେ ଦେଇଦେବା ପିଆଜ, ବାସ ରାଉଣ୍ଡ କି ପିଆଜ ଦେଇଦେଲି, ପିଆଜ ପଡ଼ିଯାଇଛି। ଏବେ ଟିକେ ତେଲ ବୁଲେଇ ଦେବା ଉପରେ, ନହେଲେ ଶୁଖିଲା ଦେଖାଯିବ। ଚକୁଳି ଗୋଟେ ଜିନିଷ ଯେତେ ତେଲ ମରିବ ସେତେ ଭଲ ଲାଗିବ, ଦେଖାଯାଏ ଏଇଟା ଉଠୁଛି କି ନାହିଁ, ଉଠିଯିବ। ଆଉ ଟିକେ କଞ୍ଚା ଅଛି ପ୍ରାୟ, ଉଠିଗଲା ଆରାମସେ ଉଠିଗଲା, ୱା। ତ ସାଙ୍ଗମାନେ ମୋର ପୁରା ପିଠା ଉଠିବ କି ନ ଉଠିବ ମୋର ଡାଉଟ୍ ରହିଥିଲି, ଯାହା ପିଠା ପୁରା ବଢ଼ିଆ ଭାବରେ ଉଠିଗଲା। ତାପରେ ତାୱାଟାକୁ ମାଜି ଦେଇଥିଲେ, ରୁଟି କରିବା ତାୱାଟା ଥିଲା, କାଳେ ଉଠିବ ନ ଉଠିବ ଟିକେ ଡାଉଟ୍ ଥିଲା, ଯାହା ପୁରା ସକ୍ସେସ୍। ଦେଖନ୍ତୁ ପୁରା ପରଫେକ୍ଟ ଚକୁଳି, ପିଆଜ ଚକୁଳି ରେଡ଼ି ହେଇଯାଇଛି ଏବେ। ତ ଆକୁ ଏବେ କାଢ଼ିଦେବା, ଥରେ ଉଠିଗଲା ମାନେ ଏଣିକି ବଢ଼ିଆ ପଟକିନ ଉଠିଯିବ, ପ୍ରଥମ ଥରଟା ହେଲା ଟିକେ ପ୍ରୋବ୍ଲେମ୍। ବେଶ ଭଲ ଭାବରେ ଚକୁଳି ଗୁଡ଼ା ସବୁ ବନେଇଦେବା, ତାପରେ ଖାଇବା। ଏପଟେ ଚକୁଳି ବାହାରିଛି ମାନେ ଗରମ ଗରମ ଖିଆ ହବ, ଗରମ ଖାଇବ ପୁରା ମଜା ଅଲଗା। ତ ସାଙ୍ଗମାନେ ପ୍ରାୟ ଏମିତି ଚକୁଳି ବନଉଥିବେ, ଏପଟେ ବନା ଚାଲିଛି, ଏପଟେ ଖିଆ ବି ଚାଲିଛି, ପୁରା ଗରମ ଗରମ ଚକୁଳି ଓହ୍ଲେଇବ ତ ଖାଇବେ ଯେଉଁ ମଜା। ତ
ତିନିଟା ବନେଇକି ଦେଢ଼ଟା ଖାଇସାରିଲି, ଆଉ ଗୋଟେ ଏବେ ଆସିଗଲା। ତ ସାଙ୍ଗମାନଙ୍କୁ ପୁରା ସେଇଠି ପିଠା ବନେଇବା ଭିତରେ ପୁରା ଖାଇଦେଇଛି, ତିନିଟା ଖାଇଦେଇଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ପିଠା ଖାଇବା କମ୍ପ୍ଲିଟ୍ କରିବା। ତ ମସ୍ତ ସାଙ୍ଗମାନେ ବର୍ତ୍ତମାନ ଏବେ ଖାଇବା ପିଇବା ତ ସରିଗଲା, ତ ସାଙ୍ଗେ ସାଙ୍ଗେ ସେଇଠି ଖାଇଦେଲି ଠିଆ ଠିଆ। ତ ଖାଇବା ସରିଗଲା, ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ପାଖାପାଖି 10:05 ହେଇଗଲାଣି। ତ ଭିଡ଼ିଓ ଫିଡ଼ିଓଟି ଏଡ଼ିଟିଂ ଏରିଆ ଚାଲିଥିଲା ତ ସରିଲା, ତ ବର୍ତ୍ତମାନ ନିଦ ପୁରା ବୋଝ ଲାଗିଲେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆଉ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରି ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍ କମେଣ୍ଟ ସେୟାର କରିଦେବେ, ଯଦି ଚ୍ୟାନେଲରେ ନୁହେଁ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦେବେ। ଥ୍ୟାଙ୍କସ୍ ଫର୍ ୱାଚିଂ, ବାଏ, ଗୁଡ଼୍ ନାଇଟ୍।